ଗୋଟିଏ ଅଭିନେତା ଭିତରେ ଅନେକ ଅଭିନେତା, ଶ୍ରୀ ମାମୁଟ୍ଟି, ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ 2026। ପିଲାଟି ରୂପେଲି ପରଦାର ସ୍ୱପ୍ନ ଦେଖୁଥିଲା। ବର୍ଷ ବର୍ଷର ପରିଶ୍ରମ ତାକୁ ଶେଷରେ ଭାରତୀୟ ସିନେମାରେ ଏକ ଉଚ୍ଚ ସ୍ଥାନ ଦେଲା। ମୋ ବାପା ପ୍ରକୃତରେ ମୋତେ ଡାକ୍ତର ବନେଇବାକୁ ଚାହୁଁଥିଲେ। ଘଟଣାକ୍ରମେ ମୁଁ ଓକିଲ ହୋଇଗଲି ଆଉ ଶେଷରେ ଏବେ ଜଣେ ଅଭିନେତା। କିନ୍ତୁ ଯେତେବେଳେ ମୁଁ ପରଦାରେ ମୋର ପ୍ରଥମ ଫିଲ୍ମ ଦେଖିଲି, ମୁଁ ପରଦାର ଅଭିନେତା ହିଁ ହେବାକୁ ଚାହିଁଲି। ମୁଁ ସେଥିପାଇଁ ବ୍ୟାକୁଳ ଥିଲି, ସଂଘର୍ଷ କରିଚାଲିଲି, ସ୍ୱପ୍ନ ଦେଖିଲି। ପିଲାଦିନ ପରେ ମୁଁ ଏଠି ସେଠି ଯାଇ ଚେଷ୍ଟା ବି କରିଲି, ଗୋଟିଏ କିମ୍ବା ଦୁଇଟି ଦୃଶ୍ୟ ମଧ୍ୟ କଲି। ତାପରେ ମୁଁ ଓକିଲାତି ଆରମ୍ଭ କଲି, ବିବାହ ହୋଇଗଲା ଆଉ ତାପରେ ହିଁ ମୋତେ ଏକ ବଡ଼ ଭୂମିକା ପାଇଁ ସୁଯୋଗ ମିଳିଲା। ସୌଭାଗ୍ୟ କି ଦୁର୍ଭାଗ୍ୟବଶତଃ ସେଇ ଫିଲ୍ମଟି କେବେ ପୂରା ହୋଇପାରିଲା ନାହିଁ। ମୁଁ ସଉକରେ ଥିଏଟର କରୁଥିଲି। ମୁଁ ଜଣେ ମିମିକ୍ରି ଆର୍ଟିଷ୍ଟ ବି ଥିଲି। ଯେତେବେଳେ ବି ସମୟ ମିଳୁଥିଲା, ମୁଁ ଥିଏଟର କରୁଥିଲି। କିନ୍ତୁ ମୋର ପାଗଳପଣ ଫିଲ୍ମ ପ୍ରତି ଥିଲା। ମୁଁ ସଂଘର୍ଷ କରୁଥିଲି, ଲୋକଙ୍କୁ, ନିର୍ଦ୍ଦେଶକମାନଙ୍କୁ ଭେଟୁଥିଲି। ସେମାନେ ମୋ ଭିତରେ କିଛି ନା କିଛି ତ୍ରୁଟି ବାହାର କରି ରିଜେକ୍ଟ କରୁଥିଲେ। ବହୁତ ହତାଶାର ମୁହୂର୍ତ୍ତ ଥିଲା। କିନ୍ତୁ ଶେଷରେ ମିଷ୍ଟର ଏମ୍ଟି ମୋତେ ଭେଟିଲେ। ସେ ମୋ ଉପରେ ସାମାନ୍ୟ ଭରସା ଦେଖାଇଲେ, ଟିକେ ବିଶ୍ୱାସ ଦେଖାଇଲେ ଆଉ ମୋତେ ଏକ ସୁଯୋଗ ଦେଲେ। ସେଇଠାରୁ ନିରନ୍ତର ସଂଘର୍ଷ ଆରମ୍ଭ ହେଲା। ସିନେମାକୁ ଗଭୀର ଭାବରେ ବୁଝିଲି, ସୂକ୍ଷ୍ମତାକୁ ଶିଖିଲି। ଜଣେ ସାଧାରଣ ଅଭିନେତା ହେବା ପାଇଁ ମଧ୍ୟ ବହୁତ ସମୟ ଲାଗିଲା। କୌଣସି ଚରିତ୍ର ମୋତେ ଆହ୍ୱାନ ଦେଇପାରିବ ନାହିଁ, କାରଣ ମୋ ପାଖରେ ପାଗଳପଣ, ସମର୍ପଣ ଏବଂ ସଚ୍ଚୋଟତା ଅଛି। କିନ୍ତୁ ମୁଁ ସବୁବେଳେ ଏକ ଷ୍ଟାର ପରିବର୍ତ୍ତେ ଜଣେ ଅଭିନେତା ହେବାକୁ ଚାହୁଁଥିଲି। ମୁଁ ଏବେ ବି ଜଣେ ଅଭିନେତା, ଅଭିନେତା ହିଁ ହେବାକୁ ଚାହୁଁଥିଲି ଆଉ ସବୁବେଳେ ଜଣେ ଅଭିନେତା ହିଁ ରହିବି। ଫିଲ୍ମରେ ପଶିବା ପୂର୍ବରୁ ହିଁ ବାହାଘର ହୋଇସାରିଥିଲା। ମୋର ଦୁଇଟି ସନ୍ତାନ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ମୋ ପୁଅ ମଧ୍ୟ ମୋ ଫିଲ୍ଡରେ ଅଛି, ସେ ଜଣେ ଅଭିନେତା। ଝିଅ ଜଣେ ପେଣ୍ଟର ଆଉ ସ୍ତ୍ରୀ ଜଣେ ଗୃହିଣୀ। ସେମାନେ ସବୁବେଳେ ମୋର ଆଗ୍ରହକୁ ସମର୍ଥନ କରିଛନ୍ତି, ମୋତେ ଉତ୍ସାହିତ କରିଛନ୍ତି ଆଉ ବହୁତ ସାହାଯ୍ୟ ବି କରିଛନ୍ତି। ନୂଆ ନିର୍ଦ୍ଦେଶକମାନଙ୍କୁ, ଡେବ୍ୟୁ ନିର୍ଦ୍ଦେଶକମାନଙ୍କୁ ଉତ୍ସାହିତ କରେ। ଯୁବପିଢ଼ି ପାଖରେ ନିଶ୍ଚିତ ଭାବରେ ମୋ ପାଇଁ କିଛି ଭିନ୍ନ ଥିବ ଆଉ ମୁଁ ତାକୁ ହାତରୁ ଛାଡ଼ିବାକୁ ଚାହୁଁନାହିଁ। ଶ୍ରୀ ମମୁଟ୍ଟି, ପଦ୍ମଭୂଷଣ 2026। କୋଟି କୋଟି ନମସ୍କାର।